आज आइटम हूँ दही बाइगण भात तो हो डाली खाली दही बाइगण आलू भर्ता भी हो सारे खाली बाइगणटा छुणा हो छुंक हो पड़ो खाली आ कि नहीं जाओ छाणो एपड़ू का सेफ्टी तरीका करवाटा एन धर तुमको दही बाइगण आसे ଆଉ କେତେ କରିଛି ଆଉ कौन हब ଦହି ସବୁ ଇଜି କାମଟା कौन ହେଇଛି କାମ ସବୁଠୁ ଇଜି ଆଉ ଦହି ମୁଁ ଶିଖେଇଥିଲି ବୋଲି କରୁଛୁ ନା ଆଉ ନଟା ଶୁଣ ମୁଁ ଜାଣିନଥିଲି ୟୁଟ୍ୟୁବରେ ସବୁ ଦେଉଛି କ'ଣ ଜାଣିନ ୟୁଟ୍ୟୁବ ଶିଖି ଯାଉଥିଲେ ଆଉ ନାଇଁ ଏଇଟା କ'ଣ କରୁଛୁ ଏଇଟା ଖାଲି ଦହି ରଖିଛୁ ନା ଲୁଣ ପକେଇ ସାରିଲଣି ପକେଇ ନହେଲେ ଲୁଣ ପକେଇନି ନା ଏବେ ପକାଅନି ନହେଲେ ଫାଟିଯିବ କେବେ କହିବ ଏଇଟା ସବୁ ଗୋଳେଇ ସାରିଲା ପରେ ନାଇଁ ଚଳିବ ଏବେ ପକେଇଲେ ଚଳିବ ସେମିତି ଆସିବ ପକେଇ ନା ମତେ ଭଲ ଏଇ ଚାମଚ କରି କି ଲୁଣିଆ ହେଇଗଲା ଆଜି ଆଉ ଯା ଆଜି ଆଉ ଖାଇ ହେବନି ଇଆଡ଼େ ଅଛି ଆଉ କହୁଛି ନା ହଁ ତାହେଲେ ଆଜି ମୋତେ ଖାଇବାକୁ ମିଳିବ କି ଦହି ବାଇଗଣ ଦେବେ କରିକି ତୁମ ଖାଇବା ଟେଷ୍ଟ ହେଇଥିବ ତାହେଲେ ମୁଁ କରିଥିଲି ମାନେ ଖାଇ ଟେଷ୍ଟ ଜଣା ପୁରା ସିଓର ଆଜି ଖାଇଲା ବେଳେ ଦେଖିବା ଆଉ କ'ଣ ଭଲ ତ ଲାଗିବ ସିଓର ଏଇଟା ଜାଣିଛ ଏଇଟା ଆଳୁ ଭର୍ତ୍ତା ହଉ ବନାଅ ଆଜି ପାଗଟା ସେମିତି ହେଇଛି ଘରେ ଖାଲି ଖାଇବା 2 ଦିନ ହେଇଗଲା କାଲିକି ଦହି ନେଇଥିଲା ଆଜି ବି ଦହି ହେଇଗଲା ଆଜି ତମମାନେ ଆଜି କ'ଣ ଖାଇବା ସବୁ କରିଛ ସବୁ ମୋତେ କମେଣ୍ଟରେ ଜଣାନ୍ତୁ ମୁଁ ସେତେବେଳେ ବାଇଗଣଟା ସିଝୁ ସେ ଗୋଟେ ଆଉ କଲର୍ ବାଇଗଣ ଅଛି ସେଇଟା ବାଇକ ହେଇଗଲା ବ୍ଲାକ୍ କଲର୍ ବ୍ଲାକ୍ କଲର୍ ବାଇଗଣି କଲର୍ ବାଇଗଣି ଆରେ ବାଇଗଣି କଲର୍ କ'ଣ ହେଇନି ବାଇଗଣି କଲର୍ଟା ହିଁ ସେଇଟା ମୁଁ ବ୍ଲାକ୍ କଲର୍ କହୁଛି ସେଇଟା ହେଉଛି ପ୍ରପର୍ ବାଇଗଣି କଲର୍ ସମସ୍ତେ ବିଜଲି ଫୋନ୍ କରିକି କହୁଛି ତ ଫୋନ୍ଟାକୁ ପଥରେ ଛେଚି ଦେବି କାଇଁ ଏମିତି କ'ଣ ମତେ ଫୋନ୍ଟାକୁ ଯେଉଁ ସାଇଲେଣ୍ଟ କରିଦେଇଥିଲି କ୍ଲାସ୍ କରିଥିଲି ତ ସେଥିପାଇଁକି ଫୋନ୍ ହେଇଛି ତ ଦେଖୁନ ଲାଲ ଲାଲ ପଡ଼ିଛି ଆଉ ଟିକେ ବସେଇଦେବି ଆଉ ଟିକେ ପଡ଼ିଯାଉ ଟିକେ ଆଉ ଟିକେ ଜମଦଣ୍ଡ ଦିଆ ଏଇ ଯୋଗୁଁ ଆସେନି ମୁଁ କହୁଛି ନାଇଁ ଏଇଟା ଜମଦଣ୍ଡ ଦିଆଉଛି ମୋତେ ତେଲରେ ଛଣା ହେଉଛି କଷ୍ଟ କେଉଁ ବାଇଗଣ ପାଗ କରୁଥିବ ନା ପଡ଼ିଯିବ ବେଶୀ ଟିକେ ଟିକେ ଲାଲ ଲାଲ ଭଳିଆ ଏମିତି ସବୁ ରୋଷେଇ ଶିଖିଯାଅ ବନେଇକି ଖାଇବାକୁ ଦେବ ନେଇକି ଖାଇବି ଆଉ ବାଇଗଣ ଅଛି ଏଠି ଫୁଟିବ ଭାଇ କେତେ ଷ୍ଟାର୍ଟିଂଟା ଫୁଟିବ ଢୋଟା ହେଇକି ଚାଇନା ଆରେ ପଡ଼ିଲା ପାଇଁ ଟେନସନ୍ ନାହିଁ ପକେଇଲା ବେଳେ ତ ଟେନସନ୍ ଆଉ ହଉ ତୁମେ ଛଣାଛଣି କର ତାପରେ ଯେତେବେଳେ ଛୁଙ୍କ କରିବ ସେତେବେଳେ ଭିଡ଼ିଓଟା ଆରମ୍ଭ କରିବା ଆଉ ଯେମିତି ଯେ ଟାଇମ୍ ଲାଗିବ ଆହୁରି କେତେ ସମୟ ମାନେ ଲାଲ ଆଉ କେତେ ସମୟ ଲାଗିବ ଆହୁରି ସେମାନେ କେତେ ସୁସ୍ଥ ସବଳ ଥାଆନ୍ତି ତେଲରେ ପଡ଼ିକି ବେଶ ସମୟରେ ସେ ପୁରା ଶୁକୁଟା ହେଇଯାଆନ୍ତି ଏ ଶୁକୁଟା ହେଲା ପରେ ହିଁ ଭଲ ଲାଗେ ନହେଲେ ଭଲ ଲାଗେନି କଞ୍ଚା ପକଉନ ମୁଁ କିନ୍ତୁ ଫାଷ୍ଟ କହିଲି କଞ୍ଚା ଡାଇରେକ୍ଟ ଛୁଙ୍କ କରି ଖାଏ ଦେଖିବେ ଜଣାପଡ଼ୁଛି କେତେ ଆସେ ତୁମକୁ ଆରେ ମୋତେ ଆସେ ସେତେବେଳେ ମନେ ନଥିଲା ଟିଙ୍ଗ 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 ମୋବାଇଲ ପଳେଇବ ତା ଭିତରେ ମୋବାଇଲ ଯଦି ପଡ଼ିଯିବ ତା ଭିତରେ ବି ଛାଣି ହେଇକି ଶୁକୁଟା ହେଇଯିବ ନା ୟୁଟ୍ୟୁବରେ ଗୋଟେ ଏକ୍ସପେରିମେଣ୍ଟ ହେଉଛି ଯେ ତେଲ ପୁରା ଗରମ କରିଦେଇକି ତା ଭିତରେ ମୋବାଇଲ ପକେଇ ଦେଉଛନ୍ତି ଭାଇ ମୋବାଇଲ ବହୁତ ଅଛି ମୋବାଇଲ ପୁଳାଇ ରଖିଛନ୍ତି କିଛି ଡେମୋ ସେଟ୍
ନା ନା ଚାଲୁଥାଏ ରେ ମୋବାଇଲ ସେଇଟା ଅଛି ଛୁଙ୍କ ପାଇଁ ମାଲ ରେଡ଼ି ହେଇକି ଅଛି ଏ ଗୁଲି ଗୁଲି ଆହୁରି ହବ କଞ୍ଚା ପକେଇଦେବୁ ସେମାନଙ୍କୁ ଟିକେ ବୁଡ଼େଇ ଦେଉନୁ ବୁଡ଼େଇ ଦେ ଗୋଲୁମୋଲୁ ବାଇଗଣ ସବୁ ଝଡ଼ି ଯାଇଛନ୍ତି। ଗୋଟା ହାତରେ ଧରିକି କରୁଛି ଧୀରେ ଆରାମସେ ସେତିକି ଥାଉ। ତାହେଲେ ବାକି ରହିଲା ଏ ଛୁଙ୍କ ଯିବ କି ସୁନ୍ଦର ହେଇଛି ତାକୁ ଖାଇ ପକେଇ କଲର ଅଛି ନା କଷ୍ଟ ଜିରା ଲଙ୍କା ପକେଇ ହାତରେ ଧରି ଆଖିରେ ମାରିଦେବି ନା ଆଖିରେ ମାରିଦେବି କ'ଣ ଏତେ କଷ୍ଟ ପକେଇ ଦେବୁ ଜିରା ଲଙ୍କା ଆଖିରେ ମାରିଦେବି ନା ପଡ଼ିବ ଆଉ କିଛି ସମୟ ରହିଗଲି ବତୁରି ଗଲେ ନରମ ହେଇଯିବ ଫାଇନାଲି ଆଇଲା ବାଇଗଣ ତ ବାଇଗଣ ମୁହଁରେ ଆସିବନି ଗୋଟେ ଆଉ ମୋତେ କାହିଁ ଆସିବନି ମୋତେ ସବୁ ଆସେ ହାତ ଭିତରେ ଏଇରେ ରଖିବ କି ସବୁ ରଖିବାକୁ ପଡ଼ିବ ଆଉ କିଛି ନାହିଁ ଖାଲି ପାଣି ଯାଉ ଗରମ ପାଣି ପଶି ମାମା ଦେଲା ହଁ ଅନ୍ ଅଛି ତ ହଁ ଏଥରିକା ଆଇଟମ୍ଟା ଏତେ ହେଇଛି ଭାତ ଆଉ ଏପଟେ ଡାଲି ଆଉ ରହିଲା ଆଳୁ ଭର୍ତ୍ତା ଆଉ ମୋ ଫେଭରେଟ୍ ଦହି ବାଇଗଣ ଏତିକି ସରିଯିବ ଥରେକରେ ସରିଯିବ ଆଜି ଖାଇକି ମୁଁ ସାରିଦେବି ଏକଲା ସେଠି ଚେକ ବାଜି ଯାଇଥାନ୍ତା ଆଉ କ'ଣ ମୁଁ କହିପାରିବି ମୁଁ ବି ଜାଣିନି କାଟିଦେ କ'ଣ ଭିଡ଼ିଓ କହିଦେବି ଦିଲ୍ଲୀରେ ଯାହା ହବ ଖାଲି ଭିଡ଼ିଓ ଛାଡ଼ିବି ୟୁଟ୍ୟୁବରେ ତୁ ଚିଲଉଥିବୁ ଯାହା ହଉଥିବୁ ସବୁ ଦେଖିପାରିବୁ ବସିକି ଥିବୁ କଥା ଡାଲି ଆଉ କ'ଣ ରହିଲା ଭାତରେ କମନ କଥା ଜାଣିଛୁ ଆଜି ଭିଡ଼ିଓ କରିବାର ସରି ଭିଡ଼ିଓ କହୁଛି ରୋଷେଇ କରିବାର କାରଣ ହେଲା ମାମାର ତ ଏମିତିରେ ବି କିଛି ଦିନ ଦେହ ଭଲ ନାହିଁ ତ ଭାବିଲି ଯାଇଥିଲି ଟିକେ କାମ ଥିଲା ବାହାର ଥିଲା ଯାଇଥିଲି ସେଇ 9ଟା ବେଳୁ ଯାଇଥିଲି ଆଇଲି 10:30 11ଟା ବେଳୁ ଆଇଲି ସାରିକି ଭାବିଲି ମାମା ଆଉ କ'ଣ କହିବି ଦେହ ଭଲ ନାହିଁ ତା ମେଡ଼ିସିନ ହେରିକା ନେଇକି ଆସିଲି ଭାବିଲି ରୋଷେଇଟା କରିଦେବି ଆଉ ତାପରେ ଧୀରେ ଧୀରେ କଲି ଆଉ ଯାହା ନ ଆସିଲା ଟିକେ ପଚାରିଦେଲି ନୂଆ ନୂଆ କରୁଛି ଆଉ ଅଭ୍ୟାସ ପଡ଼ିଗଲେ ହେଇଯିବନି କାହିଁକିନା ମାମା ଦେହ ପ୍ରାୟ ଟାଇମ୍ ଏବେ ବି ଖରାପ ରହିବ ଚିନ୍ତା ଟିକେ ଚାରିଆଡ଼େ ଅଛି ଟିକେ ଏବେ ଠିକ୍ ଆଉ ଟାଇମ୍ ଲାଗିବ ଟିକେ ଆଉ ଖାଇଲା ବେଳେ ବି ଭିଡ଼ିଓଟା ଆରାମସେ କରିକି ଖାଇବା ସମସ୍ତେ ଦେଖିବେ ନା ମୁଁ ଖାଉଛି ବୋଲି ଆଉ ସମସ୍ତେ ଦେଖନ୍ତେନି କି ତମେ ଖାଉଛ ବୋଲି କାରଣ ମୁଁ ଖାଉନି ନାଇଁ ମୁଁ କେଇଟା ଦିନ ମୋ ଝଡ଼ି ଯାଇନି ଅନେଶତ ଥିଲେ ନବେ ଅନେଶତ ଥିଲି କଂସ ନା କ'ଣ ମୋ ୱେଟ୍ ଥିଲା 77 ଥିଲା ଏବେ 72 ହେଇଯାଇଛି ଏସବୁ ତା ମାସଟେ ଭିତରେ 5 କିଲୋ ଝଡ଼ି ଯାଇଛି 5 କିଲୋ 5 କିଲୋ ଦୁଇଟା ହେଲେ 10 କିଲୋ ହେଇଯିବ ତମେ କେବେ ରୋଷେଇ କର ନା ଆଜି କରୁଛ କିଏ ଖାଇବା ଆଉ ଖାଇବା ଭଲ ଲାଗିବ ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିବି ମାନେ ଆକ୍ଚୁଆଲି ମୁଁ ଆସିଲା ମାନେ ଭିତରେ ତମେ ରୋଷେଇ ସାରି ଦେଇଥିଲ ଖାଲି ତୁ ଆସିଲା ବେଳେ ଖାଲି ଦହି ବାଇଗଣଟା କରିଥିଲ କାହିଁ ଦହି ବାଇଗଣଟା ସବୁବେଳେ ଲାଷ୍ଟରେ କଲି ଏଇଟା ଜଲ୍ଦି ହେଇଯିବ ବି ଏମିତି ଆଉ ଅଲଗା ସବୁ ତ କରିକି ଥୋଇଦେଲି ସେ ତାର ଫୁଟୁଥାଏ ହେଉଥାଏ ଆଉ କ'ଣ ଟେନସନ୍ ଅଛି ଖାଲି ଭର୍ତ୍ତାଟା ଯାହା ହେଲା ମାନେ 11ଟା ମୁଁ ଆସିଲି 11:30 ତମେ 11:30 ରୋଷେଇ ସରିଦେଇଛ ହଁ ମୁଁ ଘଣ୍ଟାଏ ଭିତରେ ସରିଗଲା ମୁଁ 10:30ରେ ଆଇଲି ବାହାରୁ ତାପରେ ଭାତଟା ହଁ ବସେଇ ଦେଇଥିଲା ଖାଲି ମାମା ପାଣି ଖାଲି ବସେଇ ଦେଇଥିଲା ମୁଁ ଖାଲି ଚାଉଳ ଫଳ ଧୋଇ ଦେଇକି ପକେଇଲି ତାପରେ ଡାଲି ଫାଲି ସେଗୁଡ଼ା ସବୁ ମୁଇଁ ଯାହା ଆସିଲା କରିଛି ଦେଖିଆ ଖାଇଲା ବେଳେ ଜଣାପଡ଼ିବ କେନଲେସ୍ ତ ଥିଲା ସତ କଥା ଆଉ ଯାହା ମୋ ଭାଇର ଟିକେ ଅନଲାଇନ୍ କାମରେ ବ୍ୟସ୍ତ ଆଉ ମାନେ କାମ ତାର ବ୍ୟାଙ୍କିଂ କାମ ସବୁ
ତାହେଲେ ଟାଟା, ଖାଇଲା ବେଳେ ଦେଖା ଖାଇଲା ବେଳେ ଦେଖା ଆଉ ଟିକେ ଟାଇମ୍ ଅଛି ଖାଇବାର, ଖାଇଲା ବେଳେ ଦେଖା